ଆରେ ରସିକ, କଣ ସକାଳୁ ସକାଳୁ ବିଦ୍ୟା ଅର୍ଜନ କରିବା ପାଇଁ ଚାଲିଥିଲୁ? ସାର୍, ସବୁ ଆପଣଙ୍କ ଆଶୀର୍ବାଦ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଭେଲ। ଯାଉ, ମୋ ଜୀବନର ଅତି ଗୋଟେ ପରମ ସୌଭାଗ୍ୟ ତୋଭଳି ଛାତ୍ରଟିଏ ମୁଁ ପାଇଛି। ତୁ ମନେ ମନେ ଭାବିଲେ ତୁ ଉପଯୁକ୍ତ ଗୁରୁଟିଏ ପାଇଛୁ। ସବୁ ଆପଣଙ୍କ ଆଶୀର୍ବାଦ, ମୁଁ ନିମିତ୍ତ ମାତ୍ର। ସାର, ପାଠପଢ଼ା କାଲି କୋଉ ଅଧ୍ୟାୟ ପଢ଼ା କରିବି? ଭଲ ପାଇବା। ଆଜ୍ଞା। ବାପା ମାଙ୍କ ପ୍ରତି ଛୁଆଙ୍କର ଭଲ ପାଇବା। ଆଜ୍ଞା। ଭାଇ ଭଉଣୀର ଭଲ ପାଇବା। ଆଜ୍ଞା। ସ୍ୱାମୀ ସ୍ତ୍ରୀର ଭଲ ପାଇବା, କାଲି ପଢ଼ିଗଲି। ଆଜ୍ଞା। ଆଜି ଦ୍ୱିତୀୟ ପରୀକ୍ଷାରେ ଗୋଟେ ପଢ଼େଇବି, ପ୍ରେମ। ତମେ କେମିତି ପ୍ରେମ କରିବ? ସାର୍, ମୋଟାମୋଟି କଥା, ତମେ କେମିତି ଗୋଟେ ଝିଅକୁ ଫସେ ସେ ବିଷୟରେ ମଧୁ ଡାକୁଆ ତମକୁ କୋଚିଂ ଦେବ। ସାର୍, ତା ପୂର୍ବରୁ ମୁଁ ତୁମକୁ ଜେନେରାଲ କ୍ୱେଶ୍ଚିନ୍ ପଚାରିବି। ଆଜ୍ଞା। ତାକୁ ଟିକେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତମେ ପୋଖରୀ ଘୋଡ଼ାରେ ଠିଆ ହେଇକି ଦାନ୍ତ ଘଷିଲା ବେଳେ? ନାଇଁ ସାର୍, ମୁଁ ଗୁଡ଼ା ଖୋଳି ଦାନ୍ତ ଘଷେ ନା, ମୁଁ ପେଷ୍ଟ। ଆମ ବେଳେ ଗୁଡ଼ାକୁ ଥିଲା ତୁମର ନୂଆ ନୋଭେଲ ଷ୍ଟାଇଲ ପେଷ୍ଟ, ପେଷ୍ଟରେ ଦାନ୍ତ ଘଷିଲା ବେଳେ। ସାର୍, ପୋଖରୀ ତୁଠରେ ଗାଧୋଉଥିବା ଝିଅଙ୍କୁ ତୁମେ କେବେ ସୁଶ୍ରୀ ମାରିଛ? ନାଇଁ ସାର୍, ଆପଣଙ୍କ ଆଗରେ ମୁଁ କାହିଁକି ମିଛ କଥା କହିବି? ମୁଁ ଅବଶ୍ୟ 10-12 ଥର ଚେଷ୍ଟା କରିଥିଲି, ହେଲେ ଝିଅ ପିଲାମାନେ ଦେଖିଲେ ମୋତେ ମୁହଁ ମୋଡ଼ିଲେ। କାହିଁକି ରେ, ତୋ ରୂପଟା କେତେ ଅସୁନ୍ଦର ନୁହେଁ, ତୋ ଚାହାଣିରେ କ'ଣ ଗୋଟେ ଡିଫେକ୍ଟ ରହିଗଲା। ସାର୍, ଗୁରୁ ଦୃଷ୍ଟିରୁ ଆଗ ସେଇ ଚାହାଣୀ ଗୁଡ଼ାକ ତୋତେ ଚେଞ୍ଜ କରିବାକୁ ପଡ଼ିବ ହେଲା। ସାର୍, ଆଉ ଗୋଟେ କଥା, ସେକେଣ୍ଡ ଥିଙ୍ଗ, ତୁମେ ବସ୍ରେ ଯାଉଛ? ବସ୍ରେ ଯାଉଛ। ବସ୍ରେ ବହୁତ ଭିଡ଼ ହୋଇଛି। ସାର୍, ତୁମେ ଦେଖିଲ ସେ ଭିଡ଼ ଭିତରେ ଗୋଟେ ମା ତା ଛୁଆକୁ କାଠେଇକି ଠିଆ ହେଇଛି। ଆଚ୍ଛା, ସେ ଛୁଆ ଟିକେ ଗେଲ କରି ମା କଲୁ ଆଣିଲା ବେଳେ ସେ ମା କୁ କିଏ ପ୍ରେମ କରୁଛ? ନାଇଁ ସାର୍, ସାର୍ ବସ୍ ତ ପ୍ରବଳ ଭିଡ଼ ହେଇଥିବ, ଭିଡ଼ ଭିତରେ ମଧ୍ୟ ଠେଲା ପିଲା ଲାଗିଥିବ, ସେଇ ଠେଲା ପିଲା ଭିଡ଼ ଭିତରେ କ'ଣ କେମିତି ପ୍ରେମ କରିହେବ? ସାର୍, କେଉଁ ଟେକ୍ନିକ୍ ସେ ପ୍ରେମଟା କରିହେବ? ଆଣ, ନୋଟ୍ ଆଣ ସାର୍, ନୋଟ୍ କର, ନୋଟ୍ କର, ଗୋଟେ ଡାକିବ, ଗୋଟେ ସବୁ ମୁଖସ୍ଥ କରିବ। ସାର୍, ସବୁ ଲେଖିଦେଲା ପରେ ମୁଁ ମୁଖସ୍ଥ କରିଦେବି। ଲେଖ। ଆଜ୍ଞା। ମା କୋଳରୁ ପିଲାଟିକି ଗେଲ କରି ଆଣିଲା ବେଳେ, ମା କୋଳରୁ ପିଲାଟିକି ଗେଲ କରି ଆଣିଲା ବେଳେ, ଜାଣିଶୁଣି ମା ଠେଇ ଟିକେ ହାତ ମାରିଦେବ, ଜାଣିଶୁଣି ମା ଠେଇ ଟିକେ ହାତ ମାର, ଯଦି ମା ଚାହିଁଲା, ଯଦି ମା ଚାହିଁଲା, ସାଙ୍ଗେ ସାଙ୍ଗେ ବୁଲି ପଡ଼ିବ, ମା କ୍ଷମା କରି ମ୍ୟାଡ଼ମ ଭୁଲି ଗଲା, ଅଜାଣତରେ ହାତ ବାଜିଗଲ, ସାଙ୍ଗେ ସାଙ୍ଗେ ବୁଲି ପଡ଼ିବ, ଅଜାଣତରେ ହାତ ବାଜିଗଲ, ମୋର ଅଜାଣତରେ ହାତ ବାଜିଗଲା। ତାପରେ ଯଦି ମା ଚାହିଁଲା, ତାପରେ ଯଦି ମା ଚାହିଁଲା, ସେ ଫସିଲା, ସେ ଫସିଲା। ସାର୍, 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 ମୋଟାମୋଟି କଥା, ମାନେ ବିବାହିତା ମହିଳାମାନଙ୍କୁ ପ୍ରେମ କରିବା ପାଇଁ ମୋର ଜମା ଇଣ୍ଟରେଷ୍ଟ ନୁହଁ। ସାର୍, ଧର ଏଗୁଡ଼ା ସବୁ ହେବା ଗୋଲ୍ଡେନ୍ ଚାନ୍ସ। ସାର୍, ଏଇଟା ଗୋଲ୍ଡେନ୍ ଚାନ୍ସ? ଆରେ, ଅବିବାହିତ ଝିଅମାନଙ୍କୁ ପ୍ରେମ କରିବା ଅପେକ୍ଷା ବିବାହିତ ମହିଳାଙ୍କୁ ପ୍ରେମ କରିବାରେ କିଛି ରିସ୍କ ନାହିଁ। ମାନେ ଯଦି ତମ ଭିତରେ କିଛି ଗୋଟେ ଅଘଟଣ ଘଟିଯିବ, ସେଟା ତା ସ୍ୱାମୀ ମୁଣ୍ଡ ଉପରକୁ ଚାଲିଯିବ। ତୁମେ ଧୁଆ ବୁଳା ଓଳିଆ ଧୁଆ ହେଇକି ବୁଲ। ବିବାହିତ ମହିଳାଙ୍କର ତୁମର ତୁମେ ଇଣ୍ଟରେଷ୍ଟ ନାହିଁ, ଆମେ ସେଥିପାଇଁ ତୁମକୁ କୋଚିଂ ଦେବା ଦରକାର ହେବନି। ସାର୍, ଏଗୁଡ଼ା କାଟିଦେବି? ନାଇଁ, ସେଟା ଥାଉ, ତମର କଥା ହେଲା କେମିତି ଗୋଟେ ଅବିବାହିତ ଝିଅକୁ ତୁମେ କେମିତି ପ୍ରେମ କରିବ? ସାର୍, ତମେ କେମିତି ଗୋଟେ ଅନମ୍ୟାରିଡ଼ ଝିଅକୁ ଫସେଇବ? ବାବୁ, ଡାଇରେକ୍ଟ ମୁଁ ସେଇ ପଏଣ୍ଟ ଉପରେ ଯାଉଛି। ତୁମେ ମିଶନ ଜାଣ, ଫେଡ଼ନ ଜାଣ, ଗୁଣନ ଜାଣ, ହଠାତ୍ ହରଣ କରେଇଦେଲେ ତୁମେ ଡାଇଜେଷ୍ଟ କରିପାରିବ। ଅବିବାହିତ ଝିଅକୁ ତୁମେ କେମିତି ସାର୍ ପ୍ରେମ କରିବ?